मौसुमी आसिबा आगरु अनेक प्रकारर प्राक सूचना देथाय प्रकृति मयूर पुछ मेले नाचि आरंभ कले ए आभास मध्य मिलि जाय जे वर्षा आसिबार बेळ हेलाणी सेही मयूर मानकर एक विशेष आश्रयस्थल को आज जिबा जेउठी देखिबा ऋतु बदलिबा सह कोन कोन सब बदलिबा आरंभ होई जाय ଘରେ କେବେ ତାର ଜେଜେବାପା ମୟୂରମାନଙ୍କୁ ଡାକୁଥିଲେ ରାଜା ଆ ଆ କହି ଯେବେ ଡାକୁଥିଲେ ଜେଜେ ପ୍ରାଣବନ୍ଧୁ ବେହେରା ସେବେ ଛୁଟି ଆସୁଥିଲେ ମୟୂର ପ୍ରାଣବନ୍ଧୁ ଆଖି ବୁଝିବା ପରେ ସେହି ଦାୟିତ୍ୱ ତୁଲାଉଛନ୍ତି ତାଙ୍କ ନାତି କାହ୍ନୁ ହେଲେ ବର୍ତ୍ତମାନର ସମୟରେ ମୟୂରମାନେ ସେତେମାତ୍ରାରେ ଖାଇବାକୁ ଅନିଚ୍ଛୁକ କାରଣ ବର୍ଷା ଆସିବାର ବେଳ ପାଖେଇ ଆସିଲାଣି ଏବେ ହେଉଛି ପ୍ରଜନନ ବେଳ ତେଣୁ ମୟୂର ପୁଚ୍ଛ ମେଲାଇ ମୟୂରଙ୍କୁ ଆକର୍ଷିତ କରିବାଟା ହେଲା ପ୍ରକୃତିର ନିୟମ ସେମାନେ ଅଣ୍ଡା ଦେବା ଆରମ୍ଭ କଲେଣି 4-5 ଦିନ ହେବ ଆଉ କିଛି ଦିନ ପରେ ତାଙ୍କ ପାଖାପାଖି ମାସରୁ 3-4 ଦିନ ପରେ ସେମାନେ ଛୁଆ ଦେବା ଅଣ୍ଡାରୁ ଛୁଆ ବାହାରିବେ ତାଙ୍କର ତ ସେଥିପାଇଁ ଅଣ୍ଡା ଦେବା ସକାଳେ ସେମାନେ ଶୀଘ୍ର ଖାଇଦେଇକି ପଳାଉଛନ୍ତି କାହିଁକିନା ସେମାନେ ଘରେ ଅଣ୍ଡା ଉପରେ ଯେଉଁ ବସିବେ ତେଣୁ ଶୀଘ୍ର ପଳାଉଛନ୍ତି ଖାଇଦେଇକି କଟକ ସହରର ଅନତି ଦୂରରେ ଅଛି ନରାସ୍କା ମହାନଦୀର ଉପକଣ୍ଠ ପୁଣି ବୁଦୁବୁଦିଆ ଜଙ୍ଗଲ ତା ସାଙ୍ଗକୁ ପାହାଡ଼ିଆ ପରିବେଶ ଏହି ପରିବେଶ ହିଁ ମୟୂରମାନଙ୍କ ଲାଗି ସର୍ବୋତ୍କୃଷ୍ଟ ଖାସ କଥା ହେଲା ଓଡ଼ିଶାର ପୋଲିସ ଫାୟାରିଂ ରେଞ୍ଜ ଭିତରେ ହିଁ ସର୍ବାଧିକ ମୟୂର ରୁହନ୍ତି ଏବେ ସେମାନଙ୍କ ସଂଖ୍ୟା 132 ହେଲାଣି ତା ଭିତରେ ଅଛନ୍ତି 5ଟି ଧଳା ମୟୂର ଏଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆମେ ପିଲାବେଳୁ ଦେଖି ଆସୁଛୁ ତା ସହିତ ମୟୂରମାନଙ୍କୁ ପିଲାବେଳୁ ଦେଖି ଆସୁଛୁ ଧଳା ମୟୂର ଯାହାକି ବିରଳ ମୟୂର ଯାହାକି ଭାରତବର୍ଷରେ ବିରଳ କିନ୍ତୁ ମାନେ ଏଠାକାର ପରିବେଶର ଯୋଗୁଁ ଏଠି କିଛି ପରିମାତ୍ରାରେ ଧଳା ମୟୂର ଅଛି ସରକାର ଯଦି ଆକୁ କିଛି ସରକାରଙ୍କର ଉଦ୍ୟମରେ କିଛି ଯଦି କରାଯାଆନ୍ତା ଧଳା ମୟୂରର ବି ଅଂଶ ବୃଦ୍ଧି ପାଇଁ ଚେଷ୍ଟା କରାଯାଆନ୍ତା କେବଳ ମୟୂର ନୁହନ୍ତି ନରାଜ ଫାୟାରିଂ ରେଞ୍ଜ ଓ ତାର ନିକଟବର୍ତ୍ତୀ ଅଞ୍ଚଳରେ ଏବେ 16 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳୁଛି ତା ଛଡ଼ା ଅନେକ ବିରଳ ପ୍ରଜାତିର ବନ୍ୟପ୍ରାଣୀ ମଧ୍ୟ ଏବେ ଏହି ସ୍ଥାନରେ ବସା ବାନ୍ଧିଛନ୍ତି ଏଇ ଯେଉଁ ପରିବେଶଟା ହେଇଛି ଯେଉଁଠି ମୟୂରମାନେ ଏତେ ଭଲରେ ଡେଭଲପ୍ କରିଛନ୍ତି କାରଣ ସେଠି ଅନ୍ୟ କୌଣସି ପଶୁପକ୍ଷୀଙ୍କର ବିପତ୍ତି ନାହିଁ ବୋଲି ଅନ୍ୟ ପକ୍ଷୀମାନେ ବି ଏଇଠି ଭଲ ସ୍ଥାୟୀ ହୋଇଯାଇଛନ୍ତି ସିଜନାଲ୍ ବାର୍ଡ଼ସ୍ମାନେ ବି ଆସୁଛନ୍ତି ମୁଁ ଏଇଠି ଆସିକି ବହୁତ ଫଟୋଗ୍ରାଫ ନେଇଛି ବିଡ଼ମ୍ବନା ହେଉଛି 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଏଇ ଗୋଟିଏ ସ୍ଥାନରେ ମୟୂରମାନେ ଏକତ୍ରିତ ହେଉଥିଲେ ସୁଦ୍ଧା ନା ସରକାରୀ ବାବୁ ନା ସରକାର କାହାର ବି ଦୃଷ୍ଟି ଏମାନଙ୍କ ପ୍ରତି ପଡ଼ିଲା ନାହିଁ କେମିତି ହେବ ପର୍ଯ୍ୟଟନର ବିକାଶ ଆଉ କେମିତି ଏ ପ୍ରକାରର ପ୍ରାଣୀମାନଙ୍କୁ ସଂରକ୍ଷଣ ଦିଆଯାଇପାରିବ ତାହା ଯେମିତି ବର୍ତ୍ତମାନ ସମୟର ଏକ ବିରାଟ ବଡ଼ ପ୍ରଶ୍ନ କ୍ୟାମେରା ପର୍ସନ୍ ପ୍ରଭାସ ସାହୁଙ୍କ ସହ ନରାଜ ରୁଦେବୀ ପ୍ରସାଦ ନ୍ୟୁଜ୍ 7